हे माँ सखी ठाकुराणी केबे ये वंशरे झीलटे पुची खेलिब केबे आम ढिंकी सारे तो पुरी उषा बसिब केबे घर आम गछरे रज दोई लागिब केबे केबे लागिब केबे कौन सकाल ड्रामा क्लाइमैक्स अन्य तमे भाई भौणी आ आपण ससुर महाशय दया करे शांत होई जातो आपण का ब्लड प्रेशर अछि पापा राखी सोते काहे मको हाथ दोछि डर आपण के चुप होई जातो पापा हां बाबा कोन बोली जे बाबा मोर आपण केमिति कथा कहबा उचित नथिला दिल गंगा कूଳରେ ବସି ମୁଁ କେତେ କାନ୍ଦିଛି ଲୋ ମା ଦୈନୀ ପରେ ଦୈନୀ କେତେ ଦୈନୀ କରିଛି ହଠାତ୍ ଦେଖିଲି ଗଙ୍ଗା ପକ୍ଷରୁ ଗୋଟେ ସୁନ୍ଦର ଫୁଲମାଳ ଭାସି ଆସିଲା ଆଉ ଜଣେ ବିକାଶ ବାବା ମୋ ପଛରୁ ମତେ କହିଲେ ଆରେ ଚାହିଁଛୁ କଣ ଫୁଲମାଳକୁ ଉଠେଇ ଦେ ତୋ ପାଖକୁ ପରା ଗଙ୍ଗା ମାତା ଆସିଛନ୍ତି ଆଉ ତାପରେ ବିକାଶ ବାବା ଚିତ୍କାର କରି କହିଲେ ଗଙ୍ଗା ମାତା ମୋରିଆ ଗଙ୍ଗା ମାତା ମୋରିଆ ତାପରେ ମୋ ପାଖକୁ ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା ଡକ୍ଟର ମୋତେ ଫୋନ୍ କରି କହିଲେ ରାୟ ମହାପାତ୍ର ବାବୁ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ସ୍ତ୍ରୀ କନ୍ୟା ସନ୍ତାନର ଜନନୀ ହେବାକୁ ଯାଉଛି ହଁ ମା ସେଦିନ ଗଙ୍ଗା ପକ୍ଷରୁ ଭାସି ଆସିଥିବା ଫୁଲମାଳ ତୁ ବିକାଶ ବାବାଙ୍କର ଭବିଷ୍ୟତବାଣୀ ତୁ ଲୋ ମା ସେଇଥିପାଇଁ ମୁଁ ତୋ ନାଁଟା କେତେ ସ୍ନେହରେ କେତେ ସରଳରେ ଗଙ୍ଗା ଦେଇଥିଲ କିଏ କହୁଛି ମୋ ଝିଅ ଆପଣଙ୍କ କିଏ କହୁଛି ଗଙ୍ଗା କାନ୍ଦିଲେ ବନ୍ୟା ଆସେ କିଏ କହୁଛି ଆରେ ମୁଁ ପୁରା କଣ ପଚାରୁଛି ମୁଁ ବି ଆପଣଙ୍କୁ ପଚାରୁଛି କଣ ପଚାରୁଛୁ ତୁ ଆପଣ ଚାକିରି ଧରି ଚାଲି ଆସିଲେ କାହିଁକି ମୁଁ ଚାକିରି ଛାଡ଼ି ଚାଲି ଆସିଛି କାହିଁକି ବାବା କାହିଁକି ଆପଣ ଚାକିରି ଛାଡ଼ି ଚାଲି ଆସିଛନ୍ତି पापा आपण चाकरी छाड़ी चली आछथि मु पाठ पढ़ी केमिति ए गंगा पड़िबो केमिति हम घर चलिबो केमिति आपण ए भूल करे मु बेटा नहीं घर बस पापा एका रोजगार करू छै तछा प्रसाद को न कोई बाकी भलो शेषरे आपण ताली ना सही करे तो कथा ना बसले सेही नाला तुम्हारी प्रचार करिवे ଚାକିରି ଛାଡ଼ି ମୁଁ କିଛି ଭୁଲ କରିନି ଚାକିରି ଛାଡ଼ି ଆପଣ କଣ ଠିକ କରୁଛନ୍ତି ଚାକିରି ଛାଡ଼ି ଆପଣ କିଛି ବି କଲେ ବାବା ସମସ୍ତେ ଠିକ କଥା କହୁଛନ୍ତି ବାପା ଆପଣ କହିଲେ ମୁଁ ପରିବାର ଦାଦା କେମିତି ଦେବି କେମିତି ସ୍କୁଲ ମୋର କରିବେ কোন পাগল বুঝি যাଉଛି অথচ ଆପଣ ବୁଝି ପାରିବେନି ଏବେ ଏତେ ବଡ଼ ଘର ଚଳିବ କେମିତି ମୋ ପାଠ ପଢା ପାଇଁ ଡୋନେସନ ଆସିବ କୋଉଠୁ ସାନ ଭାଇ ଭଲ ହେବେ କେମିତି ବାବା ଗଙ୍ଗାର ବାହାଘର ହବ କେମିତି ମୋ ବୋହୂଙ୍କର ଆକ୍ରମଣ ସରିଗଲା ତ ପ୍ରତ୍ୟେକ ମାସ ମୁଁ ଚାକିରି କରି ଏ ପରିବାରକୁ 15 ଲକ୍ଷ ଟଙ୍କା ଦଉଛି ଏ ବୟସରେ ମୁଁ ରୋଜଗାର କରିବି ମାସକୁ 15,000 ଟଙ୍କା ଦେବି ଏ ସଂସାର ମୁଁ ଚଳାଇବି କେମିତି ଚଳାଇବେ କଣ କରିବେ ଚୋରି କରିବେ ନା ମଣିଷ କରିବେ ନା ନିଶା କାରବାର କରିବେ ବୋହୂ ମୁଁ ଯଦି ଚୋରି କରିଥାନ୍ତି ମୁଁ ଯଦି ନିଶା କାରବାର କରିଥାନ୍ତି ମୁଁ ଯଦି ମଣିଷ ମାରିଥାନ୍ତି ମୁଁ ଚାକିରି ଛାଡ଼ିକି ଆସିନଥାନ୍ତି ଲୋ ମା ମୁଁ ଚାକିରିରେ ଥାଆନ୍ତି ବାପା ଆପଣ କଣ ସବୁ କହିଯାଉଛନ୍ତି ବାବା ବାବା କଥା କିଛି କଲେ କରି କହୁ କଣ ପରିସ୍ଥିତି ମାନେ ଆପଣ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଇଛନ୍ତି ମାଲୋ ମୋତେ ଚୋରି କରିବାକୁ ବାଧ୍ୟ କଲା
ବାହାରକୁ ଆର୍ଡିଏକ୍ସ ସପ୍ଲାଏ କରିବା ପାଇଁ ମୋତେ ବାଧ୍ୟ କରାଗଲା। କେମିତି ମୁଁ ଆର୍ଡିଏକ୍ସ ସପ୍ଲାଏ କରିଥାନ୍ତି? ଦେଶରେ ବୋମା ଫୁଟିଥାନ୍ତା, ଶହ ଶହ ନିରୀହ ଲୋକ ପୋକ ମାଛି ଭଳି ମରିଥାନ୍ତେ। ତମେମାନେ କୁହ, କେମିତି ମୁଁ ଦେଶଦ୍ରୋହୀ ହେଇପାରିଥାନ୍ତି? ହେଇପାରିବିନି, ମୁଁ ଗୋଟେ ଦେଶଦ୍ରୋହୀ ହେଇପାରି। ଆପଣ ଠିକ କରୁଛନ୍ତି ବାପା, ଆପଣ ଠିକ କରୁଛନ୍ତି। ଏ ଦେଶ ହଉଛି ଆମ ମା। ଦେଶ ସହିତ ବଦଳ କରିବା ଆଦୌ ଠିକ ନୁହଁ, କେବେ ବି ଠିକ ନୁହଁ। ଆଚ୍ଛା, ଆପଣ ସେ ଘରେ ପଠା ଦେଶଦ୍ରୋହୀ ହେଇଥାନ୍ତେ, ନେଇ ଆଣିଛନ୍ତି ନିଜେ କରିପାରିଥାନ୍ତେ। କହୁଛ ତମେ ବାପାକୁ କହୁଛ ଦେଶଦ୍ରୋହୀ ଚୋର ବୋଲି? ହଁ କହୁଛି। ବାପା କଣ କମ୍ ଦେଶ ଖାଆନ୍ତେ ନା କମ୍ ଭିଡ଼ିଥାନ୍ତେ? ତାଙ୍କ କମ୍ପାନୀର କେମିକାଲ ସହିତ RDX ସପ୍ଲାଏ କରିଥାନ୍ତେ। ଦେଖେ ମା, ଏ ଗାଁ ମହାପାତ୍ର ପରିବାର